3 ବର୍ଷ ତଳେ ପୁଅ ଯାଇଥିଲା ବିଦେଶକୁ ବାପା ମାଆଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ। 3 ବର୍ଷ ବିତି ଯାଇଥିଲା ପରେ ବାପା ମାଆଙ୍କୁ ଦେଖିବାକୁ ଟିକେ ଘରକୁ ଫେରୁଥିଲା ଆଉ ବିମାନରେ ବସି ଅବୁଧାବାଦରୁ ନିଜ ଜନ୍ମସ୍ଥାନକୁ ଫେରୁଥିଲା। ହେଲେ ଘରେ ଆଉ ପହଞ୍ଚି ପାରିଲାନି। ଆଜିକୁ ମାସେ ବିତିଗଲାଣି, ଏ ମା ଆଖିରୁ ଶୁଖୁନି ଲୁହ, ସବୁବେଳେ ପୁଅକୁ ଝୁରୁଛି, ମୋ ଧନ କଥା ଭାରି ମନେ ପଡ଼ୁଛି ମୋର, ଏମିତି କହି କାନ୍ଦି ପକାଉଛି ମା। ବିଧିର ବିଧାନ କି କରିବା ଆନ, କିଏ ବା ଜାଣେ କେତେବେଳେ କ'ଣ ହେବ। ପୁଅ ନିଖୋଜ ହୋଇଗଲା, ଜନ୍ମ କଲା ମା କେମିତି ସମ୍ଭାଳିବ। ପୁଅଟିକୁ ଦେଖିବା ପାଇଁ ଝୁରୁଛି ସବୁବେଳେ, ପୁଅ ପାଟିରୁ ମା ଡାକ ଶୁଣିବା ପାଇଁ ଅନାଇ ବସିଛି ଦୁଆରେ ବସି। ମା ଶୁଣିବାକୁ ପାଇଥିଲା ଯେ ଘରକୁ ଫେରୁଥିବା ବେଳେ ପୁଅ ଦିଲ୍ଲୀରେ ନିଖୋଜ ହୋଇଗଲା, ଆଉ ପୁଅର ନିଖୋଜ ଖବର ଶୁଣି ଏପଟେ ପରିବାର ପୁରା ଭାଙ୍ଗି ପଡ଼ିଛି। ଟିକେ ଶୁଣୁନାହାନ୍ତି ତାଙ୍କ ମା କ'ଣ କହୁଛନ୍ତି। ମୋ ପୁଅ ମାସେ ହେଲା ଆସୁନି ଘରକୁ, ମତେ କହିଲା ବୋଉ ମୁଁ ଗାଁକୁ ଯିବି ବୋଲି। ମୁଁ କହିଲି ହଉ ଆସେ ବୋଲି, ଆସିଲା ଦିଲ୍ଲୀ ସହରରେ। ମୋ ପିଲା କଣ ହେଲା ମୁଁ ଜାଣିନି, ମୋ ପିଲା ଘରେ ରହିବନି, ମାସେ ହେଇଗଲାଣି। ସରକାରକୁ ମୁଁ କହୁଛି ଏତିକି ଅନୁରୋଧ କରୁଛି, ମତେ ଧନ ସମ୍ପତ୍ତି କିଛି ଦିଅନ୍ତୁନି, ଖାଲି ମୋ ପୁଅଟାକୁ ଆଣିକି ମତେ ଦେଇ ଦିଅନ୍ତୁ। ମୋ ପିଲାକୁ ମୁଁ ଖୋଜି ଖୋଜି ମୁଁ ବାରେଣୀ ହେଇଗଲିଣି, ମୋର ଆଉ ଆଶା ବାଡ଼ି କିଏ ନାହିଁ। ସେ ଗୋଟିକ ଆଶା ବାଡ଼ି ସିଏ ଆଣିଲେ ଆମେ ଜୀବରେ ଆହାର ଦଉଥିଲୁ। ମୋ ପୁଅଟାକୁ ଖାଲି ମତେ ଏତିକି ଅନୁରୋଧ କରୁଛି, ମତେ କେମିତି ଖୋଜିକି ଆଣିକି ଦେଇ ଦିଅନ୍ତୁ। ମୁଁ ଏତେ ପ୍ରାର୍ଥନା କରୁଛି, ମୋ ଡାକ କିଏ ଶୁଣୁନାହାନ୍ତି, ମୁଁ କୁଆଡେ ଯିବି ବୁଢ଼ୀ ନକ। ଆଉ ପୁଅକୁ ସବୁବେଳେ ଝୁରୁଛି ମା, ବାହୁନି ବାହୁନି କାନ୍ଦୁଛି, ଆଉ ବାପା ପୁରା ନିସ୍ତବ୍ଧ ହୋଇଯାଇଛନ୍ତି। ମା କହୁଛି ମୋ ପୁଅକୁ ମୋ କୋଳକୁ ଫେରାଇ ଦିଅ, ମୋର କିଛି ଦରକାର ନାହିଁ, କେବଳ ମୋ ପୁଅ ଦରକାର। ଆଜିକୁ ପାଖାପାଖି 1 ମାସ ବିତିଗଲାଣି, କିନ୍ତୁ ରଞ୍ଜନର କୌଣସି ଖୋଜ ଖବର ମିଳିପାରୁନାହିଁ। ଆଉ ମା କହୁଛି ମୋ ପୁଅ କେଉଁଠି ଅଛି ଆଉ କ'ଣ କରୁଛି, ମତେ କିଛି ଜଣା ନାହିଁ। ହେ ସରକାର, ମୋ ପୁଅକୁ ଟିକେ ଖୋଜିକି ମୋ ପାଖକୁ ଫେରାଇ ଦିଅ। ତମ ମାନଙ୍କର ଧର୍ମ ହେବ, ଏମିତି କହି କାନ୍ଦି ପକାଉଛି ମା। ଏମିତି ଦୁଃଖଦ ଖବର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମରେ। ନିଖୋଜ ହୋଇଥିବା ପୁଅର ନାଁ ହେଉଛି ରଞ୍ଜନ ସ୍ୱାଇଁ, ତାଙ୍କର ବୟସ 35 ବର୍ଷ। 3 ବର୍ଷ ପରେ ଗତ 18 ଅଗଷ୍ଟ ଅବୁଧାବିରୁ ନିଜ ପରିବାରକୁ ଦେଖିବା ପାଇଁ ବିମାନରେ ଆସୁଥିଲେ ଦିଲ୍ଲୀରୁ, ହେଲେ ଘରେ ପହଞ୍ଚିଲାନି। ଘରେ 5-7 ଦିନ ପରେ ରଞ୍ଜନ ନ ପହଞ୍ଚିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଗଲେ। ତୁରନ୍ତ ବାଲୁଗାଁ ଥାନାରେ ରଞ୍ଜନର ବାପା ଅକ୍ଷୟ ସ୍ୱାଇଁ ରଞ୍ଜନର ନିଖୋଜ ବିଷୟରେ ଲିଖିତ ଅଭିଯୋଗ କରିଥିଲେ। ସାର୍, ପୁଲିସ ଷ୍ଟେସନ ଯାଇଥିଲି, ପୁଲିସ ଦରଖାସ୍ତ ଆମେ FIR ଲେଖିଛୁ, ତାପରେ ଆମେ ଯାଇକି SP ସାଥିରେ ଦେଖା ସାକ୍ଷାତ କରିକି ସେଇଠି ବି FIR ଦର୍ଜ କରିଛୁ। ତେଣୁ ତାପରେ ଫେରି ଯାଇଛୁ ଆମେ କଲେକ୍ଟର ପାଖକୁ, ତାଙ୍କ ପାଖରେ ବି ଦରଖାସ୍ତ ଦିଆହେଇଛି। ଫେର କହିଲେ ଆଉ ଥରେ ମନ୍ତ୍ରୀ ପାଖକୁ ଯାଉ, ତାଙ୍କ ପାଖରେ ଆମେ ନିବେଦନ ଜଣେଇକି ଆମର ଦରଖାସ୍ତ ଦିଆହେଇଛି, କିନ୍ତୁ ବର୍ତ୍ତମାନ ପାଇଁ କୌଣସି ପଦକ୍ଷେପ କିଏ କୌଣସି ଜାଗା ଆମର ସନ୍ଦେଶ ଆସିନି ଯେ ଆମେ ପଦକ୍ଷେପ ନେଉଛୁ ବୋଲି, କିଏ ବି ଆମକୁ ଆଗକୁ ବଢ଼ିବା ପାଇଁ ଆମ ପାଇଁ ସାଥିରେ ପଦକ୍ଷେପ ନେବା ପାଇଁ ଚେଷ୍ଟା ବି କରୁନାହାନ୍ତି। ଲିଖିତ ଭାବେ ଅଭିଯୋଗ କରି ଖୋର୍ଦ୍ଧା ଜିଲ୍ଲାପାଳ SPଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପଠାଇଥିଲେ। ହେଲେ ଏତେ ଅଭିଯୋଗ ହେଲା ପରେ ବି ଏଠି ପ୍ରଶ୍ନ ଉଠୁଛି, ମାସେ ପାଖାପାଖି ବିତିଗଲାଣି କିନ୍ତୁ ରଞ୍ଜନ କୌଣସି ପଦା ମିଳିପାରୁନାହିଁ। ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ବହୁବାର ଆଗରୁ ପ୍ରସାରଣ ମଧ୍ୟ ହୋଇସାରିଛି, ହେଲେ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିପାରିନାହିଁ ରଞ୍ଜନର। ଏନେଇ ପରିବାର ଲୋକେ ଆଉ ଭଉଣୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ରଞ୍ଜନକୁ ଟିକେ ଖୋଜି ଆଣ। ଆଉ ମା କହୁଛି ମୋ କୋଳକୁ ଫେରାଇ ଦିଅ ମୋ ପୁଅକୁ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କମଲ ଜାଲିକ ରିପୋର୍ଟ, ଓଡ଼ିଶା ଭାସ୍କର।